चौथी रातिରେ ସିଲ୍ ଖୋଲିଲି ତଥାପି ମନ ପୁରିଲାନି ଗପାଗପ କରି ନାଦିଲି। ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱରୂପ ଆଉ ଆକାଉଣ୍ଟ ନାଁରେ ମୁଁ ଆପଣଙ୍କ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଏକ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଛି। ବ୍ୟବସାୟିକ ପ୍ରତିଷ୍ଠାନରେ କରୁଥିଲି ଓ ମୁଁ ଏମ୍.କମ୍ ପାସ୍ କରିଥିଲି। ଚାକିରି ନ ମିଳିବାରୁ ସେଠି ରହିଗଲି। ଆଉ ସେଠି ଦେଖିବାକୁ ଦେଖିବାକୁ ବେଶୀ ସୁନ୍ଦର ବି ନଥିଲା, ବି ଅସୁନ୍ଦର ବି ନଥିଲା। ଧୀରେ ଧୀରେ ମୁଁ ଆଉ ସୋନାଲି ନିକଟତର ହେବାକୁ ଲାଗିଲୁ। ତା ନିରୀହ ଚାହାଣୀକୁ ଦେଖି ବହୁତ ଆକୃଷ୍ଟ କରିଥିଲା। ଆଉ ଦିନେ ମୁଁ ନିଜେ ମୋ ତରଫରୁ ତାକୁ ବାହାଘର ପାଇଁ ପ୍ରସ୍ତାବ ଦେଲି ଆଉ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। ତାପରେ କିଛି ଦିନ ପରେ ଦୁହେଁଙ୍କ ଘର ଲୋକ ମଧ୍ୟ ସହମତରେ ଆମେ ବାହାଘର ହୋଇଥିଲା। ବାହାଘର ପରେ ଚଉଠି ରାତିରେ ହିଁ ମୁଁ ସୋନାଲିକୁ ଘେନି ତା ବିଆ ସିଲ୍ ଖୋଲିଥିଲି। ମୋ ମୋଟା ଆଉ ଲମ୍ବା ବାଣ୍ଡ ତା ସହି ନ ପାରି କଷ୍ଟରେ ସେ ବହୁତ କାନ୍ଦିଥିଲା, କିନ୍ତୁ ମୁଁ ତାକୁ ଛାଡ଼ି ନଥିଲି। ସକାଳେ ସେ ଠିକ୍ ସେ ଚାଲି ପାରୁନଥିଲା। ତା ପରଦିନ ସେ ଡରି ଯାଇଥିଲା ଯେ ମୋ ପାଖକୁ ଆସୁନଥିଲା। କିନ୍ତୁ ମୁଁ ତାକୁ ମୋ ପାଖକୁ ଟାଣି ଆଣି କୁଣ୍ଢେଇ ଧରି ବହୁ ଗେଲ କରି ଶୁଆଇଥିଲି। ତାପରେ ବୁଝେଇଲି ଯେ ପ୍ରଥମେ ତାକୁ ଏମିତି ଟିକେ କଷ୍ଟ ହୁଏ, ତାପରେ ବହୁତ ମଜା ଆସେ। ରାତିରେ ଆମେ ସ୍ୱାମୀ ଆଉ ସ୍ତ୍ରୀ ଯେମିତି ହେଲେ ବି ଘିଆଁ ହୁଅନ୍ତି, ନହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏନି। ସେ ମୋ କଥା ଶୁଣି ବୁଝି ଯାଇଥିଲା। ଠିକ୍ ପାହାନ୍ତିଆ ବେଳକୁ ମୋ ବାଣ୍ଡ ଉଠିଲା ଆଉ ସେଦିନ ମୁଁ ପାହାନ୍ତିଆ ବେଳେ ପୁଣି ତାକୁ ଥରେ ଘେନି ଦେଲି। ଆଉ ତାପରେ ସେଦିନ ତା କଷ୍ଟ ଟିକେ କମ୍ ଥିଲା ଆଉ ସେ ମଧ୍ୟ ଟିକେ ଅଳ୍ପ ଅଳ୍ପ ମଜା ପାଇଥିଲା। ତାପରଠୁ ସବୁଦିନ ଆମେ ଘିଆଁ ହେଲୁ ଚାଲିଲୁ। ଦୁହେଁ ଦାମ୍ପତ୍ୟ ଜୀବନ ଖୁବ୍ ଉପଭୋଗ କରୁଥିଲୁ। ସୋନାଲିକୁ ବାହା ହେବା ପରେ ମୋ ଭାଗ୍ୟ ସେମିତି ଯେମିତି ଖୋଲିଗଲା। ଯାଉ ଆଗକୁ ବର୍ଷକୁ ଗୋଟେ ଅଧ୍ୟାପକ ପଦରେ ଇଣ୍ଟରଭ୍ୟୁ ଯାଇଥିଲି। ହଠାତ୍ ସେଇ ପଦ ପାଇଁ ମୋର ସିଲେକ୍ସନ୍ ହୋଇଗଲା ଆଉ ଭୁବନେଶ୍ୱରରେ ଗୋଟେ ଆଡେଡ୍ କଲେଜରେ ମୋ ପୋଷ୍ଟିଂ ହୋଇଗଲା। ସୋନାଲି ମୁଁ ମିଶିକି ଯାଇ ଯେତିକି ଦରମା ପାଉନଥିଲୁ ତା'ର 2 ଗୁଣରୁ ଅଧିକ ଦରମା ଥିଲା। ବିଶ୍ୱାସ ହେଉନଥିଲା ଯେ ସେଦିନ ବହୁତ ସୋନାଲିକୁ ଗେଲ କରିଥିଲି। ତା ପରଦିନ ଆମେ ଦୁହେଁ ସେ ଚାକିରିରୁ ଇସ୍ତଫା ଦେଇଦେଲୁ ଓ ମାଲିକ କହିଲେ ଏ ମାସ ଶେଷ ରୁହ। ଆଉ ଆମେ ରାଜି ହୋଇ ମାସେ ପର୍ଯ୍ୟନ୍ତ ଯାଇ ରହି ହିସାବ କିତାବ କରି ଅନୁଗୁଳ ବାହାରିଲୁ। ସୋନାଲି ଘରେ ଛାଡ଼ି ମୁଁ ଆସି ଭୁବନେଶ୍ୱରରେ ସେ କଲେଜ ଜଏନ୍ କରିବା ପାଇଁ ଘର ଖୋଲିଲି। ଭାଗ୍ୟକୁ କଲେଜ ଜଣେ ଅଧ୍ୟାପକଙ୍କ ବନ୍ଧୁଙ୍କ ଘର ପାଖରେ ଗୋଟେ ଘର ଖାଲି ଥିଲା। ଘରଟି ଯାଇ ଦେଖିଲି, ତଳେ ମାଲିକ ରୁହନ୍ତି, ଉପରେ 2 ଜଣ ବଖରା ଘର ସହ କିଚେନ୍ ଆଉ ବାଥରୁମ୍ ଆଟାଚ୍ ବେଡରୁମ୍ କଲୋନୀ। ଦେଖିବାକୁ ଘରଟି ବହୁତ ପସନ୍ଦ ହୋଇଗଲା। 2 ମାସ ଭଡ଼ା ଆଡ଼ଭାନ୍ସ ଦେଇ ଘରଟିକୁ ରଖିଦେଲି ଆଉ ସୋନାଲିକୁ ଫୋନ୍ କରି ସେ ବିଷୟରେ ଜଣାଇଦେଲି। ତା ପରଦିନ ସେଇ ଘରକୁ ସିଫ୍ଟ କରିଗଲି। ସେ ଗୋଟେ ସପ୍ତାହ ପରେ ଦେଖିବାକୁ ଗାଁକୁ ଯାଇ ସୋନାଲିକୁ ଆମ ଜିନିଷପତ୍ର ସବୁ ନେଇ ଆସିଥିଲି। ଆମ ଜିନିଷପତ୍ର ବିଶେଷ କିଛି ନଥିଲା। ବାହାଘରରେ କେବଳ ଖଟ ଆଉ କିଛି ଅଳ୍ପ ଦୈନିକ ଚଳିବା ଭାବରେ ଅନ୍ୟ ଜିନିଷ ମଧ୍ୟ ଥିଲା, ହେଲେ ବି ତାକୁ ଖୁବ୍ ଭଲ ଭାବେ ସଜାଇ ଦେଲା। ଘରେ ଥାଉ ନଥିଲା ଆଉ ଘରଣୀଟିଏ ଥିଲେ ହିଁ ଦରକାର ହୁଏନି, ଯାହାକି ମୋ ପାଖରେ ଥିଲା। ଘର ମାଲିକ ଅଶୋକ ବାବୁ ଗୋଟେ ବ୍ୟାଙ୍କରେ ଚାକିରି କରନ୍ତି। ପ୍ରମୋସନ୍ ପରେ ସେ ଏବେ ରାୟପୁର ପୋଷ୍ଟିଂ ହୋଇଛନ୍ତି। ତେଣୁ ସେଠି ତାଙ୍କର 3 ବର୍ଷ ରହିଲା ପରେ ପୁଣି ନିଜ ରାଜ୍ୟ ଓଡ଼ିଶାକୁ ଫେରି ଆସିବେ। ବୟସ ପ୍ରାୟ ପାଖାପାଖି 40 ପାଖାପାଖି ହେବ। ତାଙ୍କ ସ୍ତ୍ରୀଙ୍କ ନାଁ କବିତା। ବୟସ ପ୍ରାୟ 45 ଖଣ୍ଡେ ହେବ। ବୟସ୍କ ଭଳି ଲାଗନ୍ତିନି, ସେ 37-38 ପରି ଲାଗନ୍ତି। ଶାଢ଼ୀ କମ୍ ପିନ୍ଧନ୍ତି, ସବୁବେଳେ ସାଲୱାର କମିଜ। ଆଉ 2 ଝିଅ, ଝିଲି ଆଉ ମିଲି। ବଡ଼ ଝିଅ ଝିଲି ପିଜି ପରେ କମ୍ପୋଜିସନ୍ ପାଇଁ ପଢ଼ୁଛି ଆଉ ସାନ ଝିଅ ମିଲି +3 ଫାଇନାଲ ଇୟରରେ ପଢ଼ୁଛି। ସୋନାଲି ଆସିବା ପରେ ମୁଁ ଆସ୍ତେ ଆସ୍ତେ ସାଙ୍ଗ ହୋଇ ମିଶିଲୁ। ଏମିତି କିଛି ଦିନ ଗଲା। କେବେ ସେକେଣ୍ଡ ପାର୍ଟରେ କହିବି ଯେ କେମିତି ବାଙ୍କ ବାବୁଙ୍କ ସ୍ତ୍ରୀକୁ ଘେନିଲି। ସାଙ୍ଗମାନେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତତେବେଳେ ବାଏ ବାଏ, ଟେକ୍ କେୟାର।